ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ପକ୍ଷରୁ ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାଗୃହରେ ଗଣତନ୍ତ୍ରରେ ଗଣମାଧ୍ୟମ ଓ ଗଣନେତାଙ୍କ ଭୂମିକା ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିସହିତ ସଂଘର ପୁରୀ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଥିଲା ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜେପିର ରାଜ୍ୟ ଉପସଭାପତି ଶଙ୍କର୍ଷଣ ପରିଡା ଗଣମାଧ୍ୟମ ଯୋଗୁଁ ଭାରତରେ ଗଣତନ୍ତ୍ର ସ୍ୱଚ୍ଛନ୍ଦରେ କର୍ତ୍ତବ୍ୟ ନିର୍ବାହ କରୁଛି ବୋଲି ମତ ପ୍ରକାଶ କରିଥିଲେ ସେ କହିଥିଲେ ଯେ ଗଣମାଧ୍ୟମ ଗଣତନ୍ତ୍ରର କାର୍ଯ୍ୟପାଳିକା ନ୍ୟାୟପାଳିକା ଓ ବିଧିପାଳିକାକୁ ସତର୍କ କରାଇବା ଯୋଗୁଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ସଫଳତାର ସହ କାର୍ଯ୍ୟ କରୁଛି ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ ରାଜ୍ୟ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା ଓ ଉପସଭାପତି ଦୀପକ କୁମାର ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ସୂଚନା ଲୋକ ସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ସାମ୍ବାଦିକଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଧିବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ ସମାଜସେବୀ ସୂର୍ଯ୍ୟନାରାୟଣ ରଥ ସାମ୍ବାଦିକା ପ୍ରାଚୀ ମହାପାତ୍ର ଓ ପ୍ରଫେସର ଭକ୍ତିରଞ୍ଜନ ପଲେଇ ପ୍ରମୁଖ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରିଥିଲେ ଅଧ୍ୟକ୍ଷତା କରିଥିଲେ ସଂଘର ଜିଲ୍ଲା ସଭାପତି ବିଜୟ ମିଶ୍ର ଜିଲ୍ଲା କାର୍ଯ୍ୟକାରୀ କମିଟି ବୈଠକରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା ବିଜୟ କୁମାର ମିଶ୍ର ସଭାପତି ଅନିମେଶ ପଟ୍ଟନାୟକ ଓ ସଞ୍ଜୟ କୁମାର ଅଗ୍ରୱାଲ ଉପସଭାପତି ସୁଧାଂଶୁ ଶେଖର କର ସାଧାରଣ ସମ୍ପାଦକ ରାଜଶ୍ରୀ ସାହୁ ଓ ବନିତା ଦୀକ୍ଷିତ ଯୁଗ୍ମ ସମ୍ପାଦକ ଅରୁଣ କୁମାର କୋଷାଧ୍ୟକ୍ଷ ପ୍ରଦୀପ ପ୍ରଧାନ ଅଜିତ ମହାନ୍ତି ବିକ୍ରମକେଶରୀ ଆଚାର୍ଯ୍ୟ ସତ୍ୟନାରାୟଣ ପଟ୍ଟନାୟକ ଓ ଦିବ୍ୟରଞ୍ଜନ ବିଶ୍ୱୀ କାର୍ଯ୍ୟକାରୀ କମିଟି ସଦସ୍ୟ ରୂପେ ମନୋନୀତ ହୋଇଥିଲେ ଉପଦେଷ୍ଟା ରୂପେ ଦେବୀ ପ୍ରସନ୍ନ ଗାଙ୍ଗୁଲି ଓ ଅକ୍ଷୟ କୁମାର ସ୍ୱାଇଁଙ୍କୁ ମନୋନୀତ କରାଯାଇଥିଲା ଏହି ଅବସରରେ ସମାଜସେବୀ ସନ୍ତୋଷ କୁମାର ଆଢ୍ୟ ସୂର୍ଯ୍ୟନାରାୟଣ ମହାରଣା सफ़ल, सुटर राजनारायण खुंटिया सामादिका प्राची महापात्र सन्मानित